ହୀରାକୁଦ ଖୋଲି ଦେଇଛି ଗେଟ୍। ମହାନଦୀରେ ମାଡ଼ି ଆସୁଛି ପାଣି। କାଲି ସୁଦ୍ଧା ମୁଣ୍ଡୁଳି ଛୁଇଁବ ବନ୍ୟା ଜଳ। ଛାନିଆ ହେଲେଣି ନଈକୂଳିଆ। ହଁ ଦର୍ଶକ ବନ୍ଧୁ, ହୀରାକୁଦ ଛାଡ଼ିଛି ଏ ବର୍ଷର ପ୍ରଥମ ବନ୍ୟା ଜଳ। 5ଟି ଗେଟ୍ ଖୋଲି ହୀରାକୁଦ ଜଳଭଣ୍ଡାରରୁ କରାଯାଉଛି ବନ୍ୟା ଜଳ ନିଷ୍କାସନ। ସେକେଣ୍ଡ ପିଛା 75,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ ମହାନଦୀରେ ପ୍ରବଳ ବେଗରେ ମାଡ଼ି ଆସୁଛି ଏହି ବନ୍ୟା ଜଳ। ଏକଥା ଜାଣିବା ପରେ ନଦୀକୂଳିଆ ଲୋକଙ୍କ ମନରେ ପଶିଛି ଛନକା। କାରଣ ମହାନଦୀରେ ଆସୁଥିବା ବନ୍ୟା ଜଳ କାଲି ଆସି ମୁଣ୍ଡୁଳିରେ ପହଞ୍ଚିବ ବୋଲି କୁହାଯାଉଛି, ଯେଉଁଥିପାଇଁ ତଳମୁଣ୍ଡରେ ଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳର ନଈକୂଳିଆ ଲୋକେ ହୋଇପଡ଼ିଛନ୍ତି ଆତଙ୍କିତ। କାରଣ ଦୁର୍ବଳ ନଦୀବନ୍ଧ ହିଁ ସେମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବନ୍ୟା ଜଳ ମୁଣ୍ଡୁଳି ଛୁଇଁଲେ ସେମାନେ ଆଉ ରାତିରେ ଶୋଇପାରନ୍ତିନି। କେମିତି ବନ୍ୟା ଜଳ ଯାଉଛି, ସେ ବିଷୟରେ ଟିକେ ଦେଖେଇ ଆଣିଥିଲି। କିନ୍ତୁ ଏତେ ଜୋର ବନ୍ୟା ଜଳ ଏଇଠି ପ୍ରବାହିତ ହେଉଛି ଯେ ଦେଖିକି ଡର ଲାଗୁଛି। ପିଲା ବି ଡରି ଯାଉଛନ୍ତି। ତେଣୁ କାଲି ତ, ଆଜି ତ ହୀରାକୁଦ ଗେଟ୍ ଖୋଲିଛି, 5ଟା ଗେଟ୍ ଖୋଲିଛି। କାଲି ମୁଣ୍ଡଳିଠାରେ ଆହୁରି ଆସିକି ପହଞ୍ଚିବ, ପାଣି ପହଞ୍ଚିବ, ଆହୁରି ଅଧିକା ବନ୍ୟା ଜଳ ଆସିବ। ଉପରମୁଣ୍ଡରେ ବର୍ଷା ପରେ ହୀରାକୁଦ ପ୍ରଥମ ବନ୍ୟାଜଳ ଛାଡ଼ିଥିବା ବେଳେ ଏଯାଏ ସରିନି ନଦୀବନ୍ଧଗୁଡ଼ିକର ମରାମତି କାମ। ଜଳସମ୍ପଦ ବିଭାଗ ପକ୍ଷରୁ ଏବେ ବି ଚାଲୁ ରହିଛି କାମ। ନଈକୂଳିଆ ଲୋକଙ୍କ କହିବା କଥା ହେଉଛି, ବନ୍ଧଗୁଡ଼ିକରେ ତଳେ ପଥର ପ୍ୟାକିଂ କାମ ହୋଇଥିବା ବେଳେ ଉପରେ ପ୍ୟାକିଂ ହୋଇନି। ଆଉ ମୁଣ୍ଡୁଳିରେ ପାଣି ବଢ଼ିଲେ ଶାଖା ନଦୀଗୁଡ଼ିକରେ ଜଳସ୍ତର ମଧ୍ୟ ବଢ଼ିବ। ପାଣି ଯେତେ ବଢ଼ିବ, ବିଭିନ୍ନ ସ୍ଥାନରେ ଘଳିଆ ବି ପଡ଼ିବ। ତେଣୁ ରାତି ଅନିଦ୍ରା ରହି ବାଲି ବସ୍ତା ଇତ୍ୟାଦି ମହଜୁଦ କରି ରଖିବାକୁ ପଡୁଛି। ଆଉ ଏପଟେ ନଈରେ ପାଣି ବଢ଼ିଥିବାରୁ ମତ୍ସ୍ୟଜୀବୀମାନେ ବି ମାଛ ମାରିପାରୁନାହାନ୍ତି। ଆଗରୁ ତ 5ଟା ଗେଟ୍ କ'ଣ ଖୋଲିଛି। ଏବେ ମୁଣ୍ଡଳିରେ ପାଣି ପହଞ୍ଚିଲା ବେଳକୁ, ଆମର ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ, ଆଉ ଆମେ ନଦୀ କୂଳିଆ ଲୋକ, ଆଉ ବନ୍ୟା ଆସିଲେ ଆମେ ବହୁତ ମାନେ ଇଏରେ ରହୁ, ବିପଦ ଇଏରେ ରହୁ। କାହିଁକି ନା କେଉଁ ମୁହୂର୍ତ୍ତରେ କ'ଣ ପାଣିର ଇଏ କହିହେବନି। ତାପରେ ଆମର ବନ୍ଧ ବି ବହୁତ ଦୁର୍ବଳ। ଆଉ ନଦୀ ବଢ଼ିଗଲେ ଆମେ ରାତି ସାରା ଏମିତି ଅନିଦ୍ରା ରହୁ। ତେବେ ଉପର ମୁଣ୍ଡରେ ବର୍ଷାର ପରିମାଣ କମିଥିବା ବେଳେ ବର୍ତ୍ତମାନ ପାଇଁ ହୁଏତ ହୀରାକୁଦରେ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ନାହିଁ। କିନ୍ତୁ ଆଗକୁ ପରିସ୍ଥିତି କ'ଣ ହେଉଛି, ତାହା ଏବେଠାରୁ କହିବା ମୁସ୍କିଲ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।